ଜନ୍ମରୁ ମରଣ ଅଢ଼େଇ ଦିନ ଜନ୍ମରୁ ମରଣ ଅଢ଼େଇ ଦିନ ବାପ ଘରେ ଦିନେ ଶାଶୁ ଘରେ ଦିନେ ବାପ ଘରେ ଦିନେ ଶାଶୁ ଘରେ ଦିନେ ଶ୍ରୀମନ୍ଦିରେ ଯାଉ ବାକି ଅଧା ଦିନ ମୁଁ ଆଜି ଯେଉଁ ଜାଗାରେ ଅଛି ମୋତେ ଭଗବାନ ମୁଁ କିଛି ନାହିଁ ମୁଁ ସାଧାରଣ କଳାକାରଟିଏ ମୁଁ ଗୋଟେ ଛୋଟ କଳାକାର କିଏ କଥା କହିପାରୁନି କିଏ ଦେଖିପାରୁନି ଶୁଣିପାରୁନି ଭଗବାନ ମୋ କଣ୍ଠରେ ମୋତେ ଏତେ ଆଶୀର୍ବାଦ ଦେଇଛନ୍ତି ମୁଁ ତାଙ୍କ ଗୀତ ଗାଇପାରୁଛି ଲୋକମାନଙ୍କ ପାଖରୁ ଏତେ ସାରା ଭଲ ପାଇବା ଆଶୀର୍ବାଦ ମିଳୁଛି ତେଣୁ କାହିଁକି ପ୍ରତିଯୋଗିତା କରିବି ଆଜିର ଅତିଥି କଣ୍ଠଶିଳ୍ପୀ ମାନସୀ ପାତ୍ର ନଭେମ୍ବର 21 ସକାଳ 8:30Presenting sponsor. Because precious moments are priceless. Kingji, jewelers since 1936. Associate sponsor. Mangal Din, Antararu Katha Hua Prabhun Kasaha. Pirla Opus Pants. Make life beautiful. Jodi aponanku amma video ti bhal lagila, tebe amma channel ko like, share aur subscribe karibaku jama bhi bolantu nahi.